Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି ଆପଣମାନେ ଥମ୍ବନେଲ୍ରୁ ଜାଣିପାରିଥିବେ କି ମୁଁ କେଉଁ ଉପରେ ଭିଡ଼ିଓ ନେଇକି ଆସିଛି। ଆଜି ଆସିଛି ମୁଁ ଗୋଟେ କୁକିଂ ଉପରେ ନେଇକି ଭିଡ଼ିଓଟେ, ଆଉ ସେଇଟା ବହୁତ ଫେମସ୍। ସେଇଟା ହେଉଛି ଚିକେନ୍ ଲେଗ୍ ପିସ୍। ତ ମମି ହାତ ତିଆରି ଚିକେନ୍ ଲେଗ୍ ପିସ୍ କେମିତି ହେଉଛି, ଦେଖିବା ଚାଲନ୍ତୁ। ଯେହେତୁ ଦି ଥିଲା, ସେ ବହୁତ ହି ଭେରାଇଟି ଟାଇପ୍ର ସବୁ ଡିସ୍ ବନାଏ ଆଉ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିକି ସେ ବନାଏ ରେସିପି। କିନ୍ତୁ ମମିର ସିମ୍ପଲ୍ ୱେରେ କ'ଣ କ'ଣ ସବୁ ସେ ନେଇକି ବନଉଛି ଚିକେନ୍ ଲେଗ୍ ପିସ୍, ଆଉ ତାର ରୋଷେଇ ତ ସତରେ ଆପଣମାନେ ବିଶ୍ୱାସ କରିବେନି, ବହୁତ ହି ଟେଷ୍ଟ। ଥରେ ତା ୱେରେ ଆପଣମାନେ ରୋଷେଇ କରିକି ଦେଖନ୍ତୁ, ମୋ ମମି କେତେ ବଢ଼ିଆ ସେ ରୋଷେଇ କରେ ଜାଣିପାରିବେ। ତ ଚାଲନ୍ତୁ, ସେ ବନେଇବ ଏବେ ଚିକେନ୍ ଲେଗ୍ ପିସ୍ ଆଉ ତା ପାଇଁ ସେ କ'ଣ କେମିତି କ'ଣ ପ୍ରିପେୟାର କରିକି ରଖିଛି, ଆସନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଏବେ ଡାଡି ମାର୍କେଟରୁ ନେଇକି ଆସିଲେ ଚିକେନ୍। ଏବେ ଆମେ ବନେଇବା ଚିକେନ୍ ଲେଗ୍ ପିସ୍। ତ ପ୍ରଥମେ ମମି ୟାକୁ କାଢ଼ିକି ସଫା କରିବ। ଯେହେତୁ ଆମେ ଘରେ ଚାରିଜଣ ମେମ୍ବର୍ସ, ସେଥିପାଇଁ ଚାରିଟା ଲେଗ୍ ପିସ୍ ସହ ଚିକେନ୍ ପିସ୍ ବି ଆସିଛି। ତ ମୁଁ ଆଜି କେବଳ ଆପଣମାନଙ୍କୁ ଚିକେନ୍ ଲେଗ୍ ପିସ୍ର ରେସିପି ସେୟାର କରିବି। ତ ପ୍ରଥମେ ଚିକେନ୍କୁ ଭଲ ଭାବରେ ଧୋଇଦେବେ ଆଉ ତାକୁ ଏମିତି ମଝିରୁ ସ୍ଲାଇସ୍ କରିକି ଟିକେ ଟିକେ କାଟିଦେବେ, ଯାହାଫଳରେ ମେରିନେଟ୍ ହେବ ଆଉ ସିଝିବାକୁ ବି ବହୁତ ସହଜ ହେବ। ସେଥିରେ ଆମେ ଅଳ୍ପ ଲୁଣ ପକାଇବା। ତରକାରୀରେ ଯେହେତୁ ଲୁଣ ପଡ଼ିବ, ମେରିନେଟ୍ ସମୟରେ ଅଳ୍ପ ଲୁଣ ପକା ହେବ। ଦେନ୍ ତାପରେ ପଡ଼ିଲା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଟିକେ ତା'ର ଏମାଉଣ୍ଟ ଟିକେ ଅଧିକା ରହିବ, ଯେହେତୁ ନନଭେଜ୍। ତ ହଳଦୀଟା ତା'ର ନନଭେଜ୍ର ବାସ୍ନାକୁ କାଟିଦେବ। ସେଥିରେ ଏବେ ପଡ଼ିବ ଅଳ୍ପ ଲଙ୍କାଗୁଣ୍ଡ। ତ ଏସବୁକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ଲଙ୍କା ଗୁଣ୍ଡକୁ ବି ଆମେ ଅଳ୍ପ ଆମାଉଣ୍ଟରେ ପକାଇବା, ଯେହେତୁ ଏଇଗୁଡ଼ାକ ପୁଣି ଥରେ ରୋଷେଇରେ ମସଲାରେ ୟୁଜ୍ ହେବ, ନହେଲେ ତରକାରୀଟା ରାଗ ହେଇଯିବ। ଏଥିରେ ଆମେ ଆଡ଼୍ କରିବା ତେଲ। ଆପଣମାନେ ରିଫାଇନ୍ ତେଲ ୟୁଜ୍ କରିବେ। ଦେନ୍ ତାପରେ ଏଡ଼୍ ହେଲା ଅଦା ରସୁଣର ପେଷ୍ଟ। ଆପଣମାନେ ଏଇ ପେଷ୍ଟକୁ ମାର୍କେଟରୁ ବି କିଣିପାରିବେ କିମ୍ବା ଘରେ ନିଜେ ବନେଇକି ପକାଇ ପାରିବେ। ଅଦା ରସୁଣର ପେଷ୍ଟଟାକୁ ଟିକେ ଭଲ ଭାବରେ ଏଥିରେ ପକାଇବେ। ତାପରେ ଆମେ ଏଥିରେ ପକାଇବା ଧନିଆ ଗୁଣ୍ଡ ବା କୋରିଏଣ୍ଡର ପାଉଡ଼ର। ତାପରେ ଏଥିରେ ଏଡ଼୍ ହେଲା ଜିରା ଗୁଣ୍ଡ ବା କ୍ୟୁମିନ୍ ପାଉଡ଼ର। ତ ଏମିତି ସବୁ ମସଲାକୁ ଭଲ ଭାବରେ ପକାଇଦେବେ। ତାପରେ ଏଥିରେ ଆମେ ୟୁଜ୍ କଲେ ଟିକେ ମିଟ୍ ମସଲା, ଯେଉଁଟାକି ମାର୍କେଟରେ ବହୁତ ବଢ଼ିଆ ସେ ମିଳିଯାଏ ଆପଣମାନଙ୍କୁ। ମିଟ୍ ମସଲା ଟିକେ ପକାଇବେ। ମାନେ ମସଲା ତରକାରୀରେ ଯାହା ବି ଆମେ ମସଲା ୟୁଜ୍ କରିପାରିବା। ତ ମିଟ୍ ମସଲା ଟିକେ, ଦେନ୍ ଚିକେନ୍ ମସଲା। ଚିକେନରେ ତ ଚିକେନ୍ ମସଲା ନ ପକାଇଲେ ଭଲ ହିଁ ଲାଗିବନି ଚିକେନ୍ ମସଲା। ତାପରେ ଲାଷ୍ଟରେ ଆମେ ପକାଇବା ଦହି। ଦହିଟା ଯେମିତି ପାଣି ଦହି ନ ହେଇଥିବ କିମ୍ବା ଖଟା ନ ହେଇଥିବ, ପୁରା ଫ୍ରେଶ୍ ଦହି, ଏମିତି ବସା ଦହି ପକାଇବେ। ତ ଆମର ସବୁ ମେରିନେଟ୍ ପାଇଁ ମସଲା ରେଡ଼ି ହେଇଗଲା। ଆକୁ ଏବେ ଆମେ ଭଲସେ ଗୋଳେଇକି ରଖିବା, ଭଲ ଭାବରେ ମିକ୍ସ କରିଦେବା। ଆଉ ଯେଉଁ ଆମେ ସ୍ଲାଇସ୍ ସ୍ଲାଇସ୍ କଟ୍ କରିଛେ, ସେଥିରେ ଆମେ ଭଲ ଭାବରେ ମସଲାଟାକୁ ଦେବା, ଯାହାଫଳରେ ତା'ର ଭିତରକୁ ଯାଇକି ମେରିନେଟ୍ ହେବ। ତ ଆପଣମାନଙ୍କୁ ମୋ କଥା ଶୁଣିବା ପାଇଁ ଟିକେ ଅଜୀବ ଲାଗୁଥିବ, କାହିଁକିନା ମୋର ରୋଷେଇରେ ନଲେଜ୍ ନାହିଁ। ମୁଁ ମମିଠୁ ଦେଖିକି କହୁଛି ନା, ସେଥିପାଇଁ ମୁଁ ଏତେ ଭଲ ଭାବରେ କହିପାରୁନି। ତ ସେଇଟାକୁ ଇଗ୍ନୋର କରିଦେବେ। ତ ମମି ୟାକୁ ଏବେ ଭଲ ଭାବରେ ଗୋଳେଇ ଦେଲା। ଏବେ ୟାକୁ ହାଫ୍ ଆନ୍ ଆୱାର ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ କୁକ୍ କଲେ ଟେଷ୍ଟଟା ଭଲ ଆସିବ। ଏପଟେ ଆମେ ଚାଲନ୍ତୁ ତା'ର ମସଲା ରେଡ଼ି କରିବା। ସେଥିପାଇଁ ଆମେ ନେଇଛେ ଅନାସୀ ଫୁଲ, ଡାଲଚିନି, ଗୋଲମରିଚ, ଅଳେଇଚ ଆଉ ଲବଙ୍ଗ। ତା ସହ ଏଥିରେ କିଛି ପିଆଜ ନିଆ ହେଇଛି ଏବଂ ସେଇ ପିଆଜ ଆଉ ମସଲାକୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇ ଗ୍ରାଇଣ୍ଡରରେ ଆଗରୁ ଅଦା ରସୁଣ ପେଷ୍ଟ ହେଇଥିଲା, ତ ସେଥିରେ ହିଁ ମମି ପୁଣି ଗ୍ରାଇଣ୍ଡିଙ୍ଗ କରିଦେବ। ତାପରେ ଏବେ ଆମର ଅଧଘଣ୍ଟା ଭିତରେ ଆମେ ମସଲା ତା'ର ରେଡ଼ି କରିଦେବା, କଷାକଷି କରିଦେବା। ସେଥିପାଇଁ ନିଆ ହେଲା ତେଲ। ତେଲରେ ଆମେ କଟା ପିଆଜକୁ ପକାଇକି ତାକୁ ଗୋଲ୍ଡେନ୍ ଫ୍ରାଏ କରିବା। ତ ଟିକେ ଗୋଲ୍ଡେନ୍ ଫ୍ରାଏ ହେଇସାରିଲା ପରେ ସେଥିରେ ଆମେ ଗୋଟିଏ ତେଜପତ୍ର ଛାଡ଼ିବା। ବହୁତ ମସଲା ଆମେ ୟୁଜ୍ କରିବାନି, ଯାହାଫଳରେ ଆମକୁ ମସଲା ମସଲା କଡ଼ା ଫ୍ଲେଭର୍ ନ ଆସିବ ଯେମିତି। ଆଉ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିଲେ ମିଠାଟା ଆସିବ। ଆପଣମାନେ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ସେ ସମୟରେ ପିଆଜଟାକୁ ଟିକେ ଅଧିକା ଦେଇଥିବେ। ଦେଖନ୍ତୁ, ଏଇଠି ଆମର ଯେଉଁ ଗୋଟା ମସଲା ସହ ପିଆଜର ପେଷ୍ଟ ହେଇଥିଲା, ସେଇଟାକୁ ଦିଆ ହେଇଗଲା। ତାପରେ ଏଥିରେ ଆମର ଦିଆହେଲା ଅଦା ରସୁଣ ପେଷ୍ଟ। ଆପଣମାନେ ଟିକେ ଅଧିକା କ୍ୱାଣ୍ଟିଟିରେ କରିଦେଇଥିବେ, ଯାହାଫଳରେ ସେଇଟା ମେରିନେଟ୍ ସମୟରେ ବି ଦରକାର ହେବ ଆଉ ଏପଟେ ମସଲା ତିଆରି କଲାବେଳେ। ଏବେ ଆମେ ସବୁ ଯେତିକି ସ୍ପାଇସେସ୍ ଅଛି ପକାଇବା। ଯେମିତିକି ରେଡ଼୍ ଚିଲି ପାଉଡ଼ର, ଆପଣମାନେ କାଶ୍ମୀର ଚିଲି ୟୁଜ୍ କରିବେ, ଯାହାଫଳରେ କଲର୍ ଭଲ ଆସିବ। ତାପରେ ହଳଦୀ ଗୁଣ୍ଡ, ଏସବୁକୁ ପକାଇବେ। ଯଦି ଆପଣମାନଙ୍କ ପାଖରେ କାଶ୍ମୀର ଚିଲି ନଥାଏ, କଲର୍ ତ ଆସିବନି ଭଲ, ସେତେବେଳେ ଆପଣମାନେ ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଏଇଟା ଅପସନାଲ୍। ଆପଣମାନଙ୍କୁ ଯଦି କଲର୍ ଆଣିବାର ଅଛି ତାହେଲେ ପକାଇବେ, ନହେଲେ ନାହିଁ। ଦେନ୍ ଏବେ ପଡ଼ିଲା ଚାଇନା ସଲ୍ଟ। ଏଇଟା ବି ଆପଣମାନଙ୍କ ପାଇଁ ଅପସନାଲ୍। ଆପଣମାନେ ଯଦି ଟିକେ ହୋଟେଲ ଟାଇପ୍ର ଟେଷ୍ଟ ଆଣିବା ପାଇଁ ଚାହାନ୍ତି, ତାହେଲେ ଟିକେ ଚାଇନା ସଲ୍ଟ ୟୁଜ୍ କରିବେ। ତାପରେ ଏବେ ଆମେ ପକାଇବା ଲୁଣ। ଲୁଣଟା ଟିକେ ଆପଣମାନେ ଧ୍ୟାନ ସହ ପକାଇବେ, ଯେହେତୁ ମେରିନେଟ୍ ସମୟରେ ଲୁଣଟା ଚିକେନରେ ଗୋଳା ହେଇଥାଏ, ତ ମସଲାରେ ଲୁଣଟା ଟିକେ ଦେଖିକି ପକାଇବେ। ତାପରେ ଏବେ ଆମର ୟୁଜ୍ ହେଲା ଧନିଆ ପାଉଡ଼ର ଆଉ ଚିକେନ୍ ମସଲା, ଚିକେନ୍ ମସଲା ପାଉଡ଼ର। ତ ମସଲାରେ ନ ପକାଇଲେ ତା'ର ଟେଷ୍ଟ ଆସିବନି ଭଲ। ତ ଏମିତି ସବୁ ମସଲା ପଡ଼ିଗଲା ଆମର। ତ ଆକୁ ଏବେ ଆମେ ଭଲସେ ଟିକେ ଭାଜିବା। ତ ଏଠି ଆପଣମାନେ ଦେଖିପାରୁଥିବେ, କଲର୍ଟା ବଢ଼ିଆ ଆସିଗଲାଣି ମସଲାର ଆଉ ତେଲ ବି ଛାଡ଼ିଗଲାଣି। ତ ସେଥିରେ ଏବେ ଆମେ ପକାଇବା ଟମାଟୋର ପ୍ୟୁରି। ଏବେ ଫାଇନାଲି ଆମର ପଡ଼ିବ ଏଇଟା ନନଭେଜ୍ କରି ମସଲା ପେଷ୍ଟ, ଯେଉଁଟାକି ତା'ର ଟେଷ୍ଟକୁ ଡବଲ୍ କରିଦେବ। ଏଇ ମସଲାଟା ବହୁତ ଟେଷ୍ଟ ଲାଗେ ଆଉ ଏଇଟା ହେଉଛି ସ୍ୱସ୍ତିକର। ତ ଆପଣମାନେ ବି ମାର୍କେଟରୁ ବହୁତ ଇଜିରେ ପାଇପାରିବେ। ତ ଏଇ ମସଲାଟା ଯେଉଁ କେଉଁ ଯେକୌଣସି ବି ନନଭେଜ୍ ଇଏରେ ପକାଇ ପାରିବେ, ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଚାଲନ୍ତୁ, ଏବେ ଆମର ସବୁ ମସଲା ମସଲି ପଡ଼ିଗଲା। ତ ଏବେ ଚିକେନ୍ ଲେଗ୍ ପିସ୍ ଗୁଡ଼ାକୁ ଯେଉଁ ମେରିନେଟ୍ କରିକି ରଖିଛେ, ସେଇଗୁଡ଼ାକୁ ଏଥିରେ ଏଡ଼୍ କରିବା। ଏବେ ସେଇ ମସଲାରେ ଚିକେନ୍ ଲେଗ୍ ପିସ୍ ଗୁଡ଼ାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଚିକେନ୍ ସିଝିବା ପାଇଁ ଆମେ ୟୁଜ୍ କରିବା ପାଣି। ଆପଣମାନେ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ଆଉ ଟିକେ ପାଣି ଅଧିକା ଦେଲେ ହିଁ ଭଲ, ଯେହେତୁ ଆମେ କଡ଼େଇରେ ବନଉଛେ, ତ ସିଝିବା ପାଇଁ ଟିକେ ଟାଇମ୍ ଲାଗିବ ଆଉ ପାଣିଟା ଥିଲେ ଆମର ସିଝିବା ପାଇଁ ବହୁତ ସହଜ ହେଇଯିବ। ସେଥିପାଇଁ ଆପଣମାନେ ଆପଣମାନଙ୍କ ନିଜ ଇଚ୍ଛା ଅନୁସାରେ ପାଣି ଦେବେ। ଯେତିକି ଗ୍ରେଭି ରଖିବା ପାଇଁ ଚାହାନ୍ତି, ତାଠୁ ଟିକେ ଅଧିକା ପାଣି ଦେବେ। ତ ଏବେ ଆମର ସବୁ କିଛି ପ୍ରୋସେସ୍ ସରିଯାଇଛି। ଲାଷ୍ଟ ଆମେ ପକାଇବା କସ୍ତୁରୀ ମେଥି, ଯେଉଁଟାକି ତା'ର ଟେଷ୍ଟକୁ ଡବଲ୍ କରିଦେବ। ଦେଖନ୍ତୁ, ଫାଇନାଲି ସବୁ ପ୍ରୋସେସ୍ ସରିଲା। ଏବେ ଆମର କମ୍ପ୍ଲିଟ୍ ହେଇଯିବ chicken leg piece. Half N hour ପରେ ଆମର ଚିକେନ୍ ପୁରା ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ସେଇ ଚିକେନ୍ ମାଂସ ଗୁଡ଼ାକ କେମିତି ଫାଟି ଯାଇଛି, ସେଇଠୁ ହିଁ ଆପଣମାନେ ଜାଣିପାରୁଥିବେ କେତେ ବଢ଼ିଆ ଭାବରେ ସିଝିଛି। ଗୋଟେ ହାଫ୍ ଏନ୍ ଆୱାର ଭିତରେ ସିଝିଯିବ ଭଲ ଭାବରେ। ଆପଣମାନେ ଯଦି ଟିକେ ପାଣିଟା ଅଧିକା ଦେଇଥିବେ, ତାହେଲେ ଆପଣମାନେ ନିଜ ଗ୍ରେଭି ଅନୁସାରେ ଦିଅନ୍ତୁ। ଯେତିକି ଗ୍ରେଭି ରଖିବାକୁ ଚାହାନ୍ତି, ତାଠୁ ଟିକେ ଅଧିକା ଇଏରେ ଦିଅନ୍ତୁ ପାଣି, ତାହେଲେ ଯାଇକି ଚିକେନଟା କଡ଼େଇରେ ବହୁତ ବଢ଼ିଆ ସେ ସିଝିଯିବ। ଆପଣମାନେ ଲୁକ୍ରୁ ହିଁ ଜାଣିପାରୁଥିବେ ସେ କେତେ ବଢ଼ିଆ ଭାବରେ ସିଝିଛି। ତ କେମିତି ଲାଗିଲା କହିବେ ଚିକେନ୍ ଲେଗ୍ ପିସ୍। ତ ଚାଲନ୍ତୁ, ଏବେ ଆମେ ଆକୁ ଟେଷ୍ଟ କରିବା କେମିତି ହେଇଛି। ତ ଏଇଟା ହେଉଛି ଆମର ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ। ତ ଆପଣମାନେ ଯଦି ମୋ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତି, ତାହେଲେ ଏଇ ଭିଡ଼ିଓ ବି ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିଯିବ। ତ ଏଥିରେ କିଏ ୱିନର୍ ହେଇଛି, ତ ସେଇଟା ବି ଆପଣମାନେ ନିହାତି ଜାଣିପାରିବେ ଆଉ ବହୁତ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ। ଯଦି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଏଇ ଭିଡ଼ିଓକୁ ଦେଖିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ। ଚିକେନ୍ ତରକାରୀଟା ବହୁତ ଟେଷ୍ଟ ହେଇଛି। ଆଉ ଏମିତି ଚିକେନ୍ ଥରେ ଟ୍ରାଏ କରିକି ଖାଇବେ, ତାପରେ ମୋତେ କମେଣ୍ଟ କରିକି କହିବେ କେମିତି ଲାଗୁଛି।